ବିଂଶଭୂଜା ଦୁର୍ଗାଙ୍କର ମୁଖ୍ୟ ପରିଚାଳନା ପୀତାମ୍ବର ସାହୁ ଯିଏକି ପରମ୍ପରାକୁ ବଢ଼େଇ ଆଣିଥିଲେ, ସେ ଆଜି ସ୍ୱର୍ଗତ ହେଇଯାଇଛନ୍ତି ଦେହାନ୍ତ। ତାପରେ ତାଙ୍କର ଆଜି ଦ୍ୱାଦଶ ଥିଲା। ଦ୍ୱାଦଶରେ ଆଜି ଯେଉଁ ଭିଡ଼ିଓଟି ଆସିଛି ଆପଣଙ୍କ ପାଖକୁ ମୁଁ ଛାଡ଼ି ଦେଉଛି, ଆପଣ ଦେଖନ୍ତୁ, ଦେଖିକି ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିପାରନ୍ତି। ଆପଣ କ'ଣ କହିଲେ? ଓଡ଼ିଶାର ମୁଖ୍ୟ ଭାବେ କହିଲେ ଚଳେ ପୀତାମ୍ବର ସାହୁ। ସରିଛି, କିନ୍ତୁ ମୁଁ ଏଠି ଗୋଟିଏ କଥା ଅନ୍ତତଃ ତାଙ୍କ ଆତ୍ମା ପ୍ରତି ଯେତେ ଲୋକ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ଯେତେ ଲୋକଙ୍କର ସମାରୋହ ଏଇଠି ହେଇଛି, ସମସ୍ତଙ୍କର ଗୋଟିଏ କଥା ମନେ ରଖିବା ଉଚିତ। ଆମେ ସମ୍ପୂର୍ଣ୍ଣ ରୂପେ ମେଙ୍କ ସାହୁ ହେଇପାରିବାନି, ସମ୍ପୂର୍ଣ୍ଣ ରୂପେ ଗୋପବନ୍ଧୁ ହେଇପାରିବାନି, ସମ୍ପୂର୍ଣ୍ଣ ରୂପେ ମଧୁବାବୁ ହେଇପାରିବାନି, ସମ୍ପୂର୍ଣ୍ଣ ରୂପେ ମହାତ୍ମା ଗାନ୍ଧୀ ହେଇପାରିବାନି, କିନ୍ତୁ ଆମର ଯେଉଁ ପରମାତ୍ମାଙ୍କର ଯେଉଁ ଆତ୍ମାଟିକକୁ ଆମ ଠେଇଁ ଅଛି, ଆମେ ସବୁବେଳେ ଚେଷ୍ଟା କରିବା ମେଙ୍କ ସାହୁଙ୍କ ଭଳି ଏକ ସଫଳ କାମ, not to reach the goal but try to some extent improve our soul। এই ହେଉଛି ମୋର ସ୍ୱର୍ଗତ ପୀତାମ୍ବର ସାହୁଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି। ମୁଁ ଅଧିକ ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ କି ସମୟର ବିନିଯୋଗକୁ ନଷ୍ଟ କରିବା ପାଇଁ ଚାହୁଁନି। ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଅନୁରୋଧ କରୁଛି ନିଶ୍ଚିନ୍ତ କୋଇଲି ବଜାର ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି, ଦୟାକରି ମଞ୍ଚ ଆସନ ହେବା ପାଇଁ। ନାଟ୍ୟ ନିର୍ଦ୍ଦେଶକ ସେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ଆସି ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି। ଜଗନ୍ନାଥ କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ପେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସେ ମହାନ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର କିଛି ସ୍ୱଳ୍ପ ମନ୍ତବ୍ୟ ପ୍ରଦାନ କରୁଛି। ପ୍ରଥମେ ଯେତେବେଳେ ମୁଁ ବଡ଼ଗିରି ଅନୁଷ୍ଠାନକୁ ଆସିଥିଲି, ସେତେବେଳଠୁ ତାଙ୍କ ସହିତ ମୋର ପରିଚୟ, ପ୍ରାୟ ଦୀର୍ଘ 12 ବର୍ଷ ଧରି ମୋର ତାଙ୍କ ସହିତ ପରିଚୟ। ପୀତାମ୍ବର ସାହୁ କହିଲେ ମୁଁ ସେତେବେଳେ ଜାଣିନଥିଲି ତାଙ୍କ ନାଁ। ପୀତାମ୍ବର ସାହୁ ବୋଲି କହିଲେ ଜାଣିନଥିଲି। ମେଙ୍କ ସାହୁ କହିଲେ ମୁଁ ଜାଣିନଥିଲି। ଅବଶ୍ୟ ପ୍ରଥମ ଥର ଯେତେବେଳେ ତାଙ୍କ ସହିତ ମୋର ଭେଟ ହେଲା, ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହେଲା। ସେ ମୋ ସିରିଏଲ ଦେଖିଛନ୍ତି ଏବଂ ସିରିଏଲ ଦେଖି ମୋତେ ଏତେ ପ୍ରଶଂସା କରିଥିଲେ ଏବଂ ତାଙ୍କ ସହିତ ମିଶିଲା ପରେ ପ୍ରତି ବର୍ଷ ମୁଁ ଯେଉଁ ବର୍ଷ ଆସିଛି ଏବଂ ମୋ ସହିତ ବି ଭେଟ କରିଛନ୍ତି, ମୋ ସହିତ କଥା ହେଇଛନ୍ତି। ଅଧଘଣ୍ଟା ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଅନୁରୋଧ କରୁଛି ପ୍ରମୋଦ କୁମାର ପଣ୍ଡା ସଭାପତି ନିଶ୍ଚିନ୍ତ କୋଇଲି ବଜାର ବ୍ୟବସାୟୀ ସଂଘ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଜି ସ୍ୱର୍ଗତ ପୀତାମ୍ବର ସାହୁଙ୍କର ସମ୍ମାନାର୍ଥେ ଆୟୋଜିତ ଏହି ସ୍ମୃତି ସଭାରେ ସଭାପତି ମହୋଦୟ, ଏଠି ଉପସ୍ଥିତ ଥିବା ପୀତାମ୍ବର ସାହୁଙ୍କର ଗୁଣମୁଗ୍ଧ ବନ୍ଧୁଗଣ, ସ୍ୱର୍ଗତ ପୀତାମ୍ବର ସାହୁ ଏକ ବହୁମୁଖୀ ପ୍ରତିଭା ଥିଲେ। ମୁଁ ଏଠି କହିବାକୁ ଚାହୁଁଛି ଯେ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପୂର୍ବରୁ ଯେଉଁମାନେ କିଛି ସମାଜ ପାଇଁ କାମ କରିଯାଇଥାନ୍ତି ସେମାନଙ୍କୁ ପରବର୍ତ୍ତୀ ପିଢ଼ି ମନେ ରଖିଥାଏ। ସେହିପରି ବ୍ୟକ୍ତି ଜଣେ ହେଉଛନ୍ତି ସ୍ୱର୍ଗତ ପୀତାମ୍ବର ସାହୁ। ସେ ଯେତେବେଳେ ନିଶ୍ଚିନ୍ତ କୋଇଲିରେ ଗୋଟେ କଲେଜର ପରିକଳ୍ପନା କରାଯାଇଥିଲା ଏବଂ